ଫୁଲ ମୋ ଦେହରେ ଫୋଡ଼ି ହୋଇଯାଏ କଣ୍ଟାକୁ କି ଦେବି ଦୋଷ। ନିଇତି ଝରୁଛି ଲୁହର ଝରଣା ତଥାପି ମରୁନି ଶୋଷ। ମିତରେ ମିତ ଗାଇବି ମୁଁ ଗୀତ ପ୍ରେମର ସେ ଗୀତ ପୁଣି। ଗୀତକୁ ମୋହର ତୁମେଲ ଶୁଣିଲେ କେବେ ରହିପାରିବନି। ଏମିତି ନିଆଁ ତୁ ଲଗେଇ ଦେଇଛୁ ଜଳିବାର ନାହିଁ ଶେଷ। ଜାଳିବାରେ ଯଦି ଥିଲା ତୁ କାହିଁକି ଦେଲୁ ଶୀତଳ ପରଶ। ଝରିଯାଏ ଲୁହ ଝରିଯାଏ ମୋର ମୁଁ ପାରେ ନାହିଁ ଜାଣି। ଏତେ ଦୂରେ ତୁମେ ରହିଗଲ ବୋଲି ନୟନରୁ ଝରେ ପାଣି। କେମିତି କହିବି ସତ କଥା ସବୁ ପାରିବନି ତମେ ସହି। କେମିତି ଲେଖିବି ତା ପାଇଁ ଚିଠି ଚିଠି ତୁମେ ଦିଅ ନାହିଁ। ତୋହରି ନାମରେ ସକାଳ ଆରମ୍ଭ ତୋହରି ନାଁରେ ରାତି। କରିବି କହିଲି କରି ମୁଁ ଦେଲି ତୁମକୁ ଜୀବନ ସାଥୀ। କିଛି ପୃଷ୍ଠା ଲୁହ ଏ ପ୍ରେମ କାହାଣୀ ଆଉ କିଛି ପୃଷ୍ଠା ହସ। ଯେଉଁ କାହାଣୀକୁ ଲେଖିଥିଲେ ଦୁହେଁ ହବ ବୋଲି ଇତିହାସ। ଚାଲିଗଲ ତୁମେ ମୋ ଆଖି ଆଗରେ ନଜରକୁ ଫାଙ୍କି ଦେଇ। ହୃଦୟ ତୁମକୁ ଭଲ ପାଉଛି ହେଲେ ପାରୁନାହିଁ କହି। ଜଳିବାକୁ ମୋତେ ଭଲ ଲାଗେ ବୋଲି ନିଆଁକୁ ନିଜର କଲି। ଜାଣି ଜାଣି ଗୋଟେ ଅନଳ ଶିଖାକୁ ନିଜେ ଡେଇଁ ପଡ଼ିଗଲି। ଓଠରୁ ତୋହର ଝରିଲେ ହସ ଦିଶେ ସେ ମୁକୁତା ପରି। ସେହି ହସକୁ କେବେଲ ପ୍ରିୟା କରିବି ନାହିଁ ମୁଁ ଚୋରି। କୋଉଠି ଅଛ ହୋ କେମିତି ଅଛ ମନେ ରଖିଛ ନା ଭୁଲି ଯାଇଛ। ସ୍ମୃତିର ରୂପେଲି ଆଇନା କାଚ ଭାଙ୍ଗି ଦେଇଛ ନା ନୀତି ଦେଖୁଛ। ଖୋଜିବୁ ଯଦି ତୁ ଧନ ସମ୍ପତ୍ତି ପ୍ରେମ ହୋଇଯିବ ଇତି। ପ୍ରେମକୁ ଯଦି ତୁ କରିଦେବୁ ଇତି ତୋତେ କେ କହିବ ସତୀ। ଓଠରୁ ତୋହର ହସ ଝରିଲେ ହୃଦୟରୁ ଝରେ ପ୍ରେମ। ପ୍ରେମକୁ ତୋହରି ଚୋରି କରି ନେବି କରିବୁନି ବଦନାମ। ରାତି ସରିଲେ ସକାଳ ହେଲେ ଦେଖିବିଲ ମୁହଁ ତୋର। ରାତି ସାରା ମୁଁ ଶୋଇବି ନାହିଁ ରଖିଛି ନଜର ତୋର।